हरे कृष्णा, राधे राधे, जय जगन्नाथ। आउ नुआ बर्षरे केते कौन सेलिब्रेशन कले ए भिडियोटा जो माने माने मो एज रो पिला मानको मु स्पेशल ए भिडियोटा माने करी छी से माने ही देखंतु। बाकी भी लोक को तो मु बुझे पारिबि नी, बाकी जो माने टीन एज रो अछंदी मे बी जदि से माने बुझिले ताले बहुत भलो, आ छोटो पिला माने देखिले भी किछि प्रॉब्लम नै। एटा भिडियोटा समस्तों पाइ हैला। ମୋର କିଛି କଥାରେ ମାନେ କିଛି ମାନେ କିଛି ଲୋକ କିଛି କ୍ୱେଶ୍ଚନ୍ କରିଥିଲେ, ସେମାନଙ୍କ ପାଇଁ ମୁଁ ଭିଡ଼ିଓଟା ଆଣିଛି। ତ ନୂଆବର୍ଷରେ କେମିତି ସେଲିବ୍ରେସନ୍ କଲେ? କିଛି କିଛି ଲୋକ ଅଛନ୍ତି ନୂଆବର୍ଷରେ, କିଛି ଲୋକ ଅଛନ୍ତି ଭଗବାନଙ୍କ ମନ୍ଦିର ଫନ୍ଦିର ଯାଇଥିବେ, ପ୍ରସାଦ ଖାଇଥିବେ, ବହୁତ କିଛି ପୂଜା ପର୍ବ କରିକି ଆସିଥିବେ, ଯେମିତି ଧାର୍ମିକ ହିସାବରେ ପାଳିଥିବେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପାର୍ଟି, ପପ୍, କ୍ଲବ୍ ଆଉ ସାଙ୍ଗସାଥି ସହିତ ଡ୍ୟାନ୍ସ ମାନେ ଚାଲିଥିବ ତାଙ୍କର, ସେଇଟା ଗୋଟେ ଆଉ ମାନେ ମଦ ଫଦ ପିଇକି ମାଂସ ଫାଂସ ଖାଇକି ଯେତିକି ପଶୁ ପ୍ରକୃତିର ମାନେ ଆକ୍ଟିଭିଟିସ୍ କରିକି ସେମାନେ ନୂଆ ବର୍ଷଟାକୁ ସେଲିବ୍ରେସନ୍ କରିବେ। ଆଜି ଯେହେତୁ ସୋମବାରଟା ଅଛି, ଆଜି ତ କରିହେବନି, କ'ଣ କରାହବ ତାହେଲେ? ମାନେ ସେ ଭାବୁଥିବେ ଆଉ କ'ଣ, ଆଜି ଗୋଟେ ନୂଆ ବର୍ଷରେ ସୋମବାର ପଡ଼ିଗଲା, କାଲି ହେଇଥିଲେ ହେଇଥାନ୍ତା ନା କ'ଣ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ଲୋକମାନେ କାହିଁକି ଏମିତି କରୁଛନ୍ତି? କିଛି ମିଳୁଛି କି? ଆଜି ତ ଖାଉଛ, କାଲି ତ ସେଇଟା ତମ ମାନେ ଶରୀରରୁ ବାହାରି ଯାଉଛି, ଦେହରେ କିଛି ରହୁନି। କ'ଣ ପ୍ରୋଟିନ୍ କ'ଣ ଆଉ କିଛି ଜିନିଷରେ ନାହିଁ? କ'ଣ ସେଇଥିରେ କେବଳ ପ୍ରୋଟିନ୍ ଅଛି, ଆଉ କିଛିରେ ନାହିଁ? ମଦ ପିଇକି ଯେଉଁ ମୋତେ ଲାଗୁଛି, ଯେତେବେଳେ ମୋ ବାପାଙ୍କର ଅପରେସନ୍ ହେଉଥିଲା, ମୁଁ 2019ରେ ଥିଲି ବାଲେଶ୍ୱର ମେଡ଼ିକାଲରେ, ସେତେବେଳେ ଦେଖିଥିଲି ବାପରେ ନୂଆ ବର୍ଷ ଦିନ ଆଉ ବେଡ୍ ରହିଲାନି ଫାଙ୍କା, କି ଆଉ ଜାଗା ବି ରହିଲାନି ଗୋଟେ ନର୍ମାଲ ପେସେଣ୍ଟ ପାଇଁ। ଇଭିନ୍ ଇଫ୍ ସବୁ ୱାର୍ଡ ଫୁଲଫିଲ୍ ହେଇଗଲା, କ'ଣ ହେଇଛି ନା ନୂଆ ବର୍ଷରେ ମଦ ଖାଇକି ଆକ୍ସିଡେଣ୍ଟ? କାର ଗୋଡ଼ ନାହିଁ, କାର ହାତ ନାହିଁ, କାର ମୁଣ୍ଡ ନାହିଁ, କ'ଣ କ'ଣ ହେଇଯାଇଛି? କ'ଣ ମିଳୁଛି ଭାଇ ମଦ ପିଇକି? କ'ଣ ମିଳୁଛି? କିଛି ମିଳୁଛି? ନିଜ ପଇସା ପକେଟରୁ ଏକରେ ଖର୍ଚ୍ଚ ହେଲା, ଦୁଇର ଗୋଡ଼ ହାତ ଭାଙ୍ଗିକି ପଡ଼ିଲ, ପାଞ୍ଚ ଦେଖିନି 10-15 ଦିନ ଯାଏଁ ମୁଁ ଦେଖୁଛି, ବହୁତ ହେଇଥିବ ଏସବୁ ମାନେ ଏଇଟା ସବୁ ଏଇଟା ପ୍ରତିବର୍ଷ ହେଉଛି, ଏବେ ହେଇଥିବ, ପଇସା ବି ପକେଟରୁ ଗଲା, କଷ୍ଟ ବି ପାଏ ଓ ଆ ଏ ଯେଉଁ ଶୀତ, ଯେଉଁ ବାପରେ ବାପ, ଏ ଶୀତରେ ଯେଉଁ ସେ ଯେଉଁ କଷ୍ଟଟା ହବ, କ'ଣ ମିଳିବ ଏଥିରୁ? ସେଇ ପଇସାରେ ଯଦି ଗୋଟେ ଭଲ ତୀର୍ଥ ଜାଗା କରିବା ପାଇଁ ଯାଇଥାନ୍ତା ତାହେଲେ ଲାଭ ହେଇଥାନ୍ତା। ତମେ ଯଦି ରାତି ସାରା ମାନେ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଯଦି ଭଗବାନଙ୍କୁ ସ୍ମରଣ କରିଥାନ୍ତ ସିଏ ଆହୁରି ବହୁତ ଭଲ ହେଇଥାନ୍ତା, କିନ୍ତୁ ଏଇଟା ଯେଉଁ କଲ ସେଥିପାଇଁ ଭଗବାନ ସହିପାରିଲେନି, ଏମିତି କରିଦେଲେ ହେଲା। କ'ଣ କରିବା, ଦୁନିଆରେ କିଛି ତମେ ଯେତେ ଖରାପ କରିବ ତମ ପଛରେ ସେତେ ଖରାପ ଜିନିଷ ହିଁ ଗୁଡ଼େଇବ। ତମେ ଯଦି ଭଲରେ ରହିବ, ତମେ ଘରୁ ବାହାରିକି ଯାଅ, ଭଗବାନଙ୍କ ନାଁ ଧରି ଯାଅ, ରାସ୍ତା ସାରା ଭଗବାନଙ୍କ ନାଁ ଜପ ଦେଖିବ, ତମର କ'ଣ ହବ? କିଛି ବି ଯଦି ହଉଛି ନା, ଫିର୍ ବି ତମେ ଯେତେବେଳେ ଉପରକୁ ଯାଉଛ ସେଠି ଯମରାଜ ଦେଖିବେ କି ତମେ ଲାଷ୍ଟ ଟାଇମ୍ରେ କ'ଣ ନାଁ ଧରିଛ, ବିଷ୍ଣୁ ଦେଖିବେ କି ତମେ ଲାଷ୍ଟ ଟାଇମ୍ରେ କ'ଣ ନାଁ ଧରିଛ, ଯଦି ଶିବ ଯିଏ ଯାହା ଗଡ଼କୁ ପୂଜା କରୁଥିବ ଯଦି ସେଇ ନାଁଟା ବି ପାଟିରେ ଆସିଗଲା ନା, କେତେ ବଢ଼ିଆ। କିନ୍ତୁ ସେ ଟାଇମ୍ରେ ସେ ନାଁ ଆସେନି ସେ ନାଁ, କାହିଁକି ନା ମଣିଷ ଯେଉଁ ପ୍ରବୃତ୍ତିର ରହିଥାଏ ଜୀବନସାରା ସିଏ ତାର ଲାଷ୍ଟ ଟାଇମ୍ରେ ସେଇଆକୁ ହିଁ ଖୋଜେ। ଯେମିତିକି ଯିଏ ତା ସ୍ତ୍ରୀକୁ ଭଲ ପାଉଥିବ ସେ ତା ସ୍ତ୍ରୀକି ହିଁ ଖୋଜିବ, ଯିଏ ତା ପୁଅକୁ ଭଲ ପାଉଛନ୍ତି ଯିଏ ତା ସମ୍ପତ୍ତି ଭଲ ପାଉଛନ୍ତି। ଭଗବାନଙ୍କୁ ଯଦି ଭଲ ପାଇବା ଏବେଠୁ ଷ୍ଟାର୍ଟ କରିବ ନା, ତାହେଲେ ଜୀବନରେ ବହୁତ ମାନେ ଭଗବାନଙ୍କୁ ପାଇବା ପାଇଁ ହିଁ ସେଇ ଟାଇମ୍ଟା ତମ ପାଇଁ ସଫିସିଏଣ୍ଟ ହବ। ଏବେ ବି କିଛି ଟାଇମ୍ ବଦଳିନି, ଏବେ ବି ବଦଳି ଯାଅ, ସମସ୍ତେ ଭଲରେ ରୁହ, ନୂଆ ବର୍ଷଠୁ ଆଜିଠୁ ଚେଷ୍ଟା କର ଯାଇକି ଗୋଟେ ଛୋଟ ପକେଟ୍ ଗୀତା ଆଣିବା ପାଇଁ, ଆଣିକି ପକେଟ୍ରେ ରଖିକି ପଢ଼, ବୁଲିଲା ବେଳେ ଯେଉଁଠି ଫ୍ରି ଟାଇମ୍ ପାଉଛ ଗୀତା ପଢ଼, ଭଗବାନଙ୍କ ନାଁ ନିଅ, ଏଇ ତିଲକ ଲଗା, ଏଇ ତିଲକ ଲଗାଇବାର ବହୁତ କିଛି ମହତ୍ତ୍ୱ ଅଛି। କ'ଣ ଏଇଟା କ'ଣ ଖାଲି ଆମେ ଲଗାଉଛୁ କି? ଏଇ ତିଲକ ଲଗାଇ ଯଦି ମୁଁ କୁଆଡ଼େ ଯାଉଛି, ମୋର ଯଦି ଆକ୍ସିଡେଣ୍ଟ ହେଇଗଲା ନା, ମୁଁ ତାହେଲେ ମୋତେ ଯମଦୂତ ଆସିକି ଛୁଇଁ ପାରିବ, ମୋତେ ବିଷ୍ଣୁଦୂତ ଆସିକି ନେବେ, ଯମ ଭାବିବ ଆରେ ବାପରେ ଇଏ କ'ଣ ଲଗାଇଛି ମୁଣ୍ଡରେ, ସିଏ ବି ଡରିଯିବ ହେଲା। ଏଇଟା ସେମିତି ତିଲକ ନୁହଁ, କାହିଁକି ନା ଏଇଟା ଭଗବାନ ବିଷ୍ଣୁ ବି ଧାରଣ କରୁଥିଲେ ତିଲକ, ଏଇଟା ବହୁତ ପୁଣ୍ୟ, ଏଥିରେ ତୁଳସୀ ମହାରାଜଙ୍କର ପତ୍ତା, ଏଇଟା ହେଉଛି ଭଗବାନଙ୍କର ଚରଣ ପାଦୁକା, ତ ସେଥିପାଇଁ ଆଉ ଗୋଟେ କଣ୍ଠିମାଳା ଆଣିକି ପିନ୍ଧ, କଣ୍ଠିମାଳା ପିନ୍ଧ, ତୁଳସୀ ମାଳା ପିନ୍ଧ, ଯାହା ଖାଉଛ ସେଇଟା ସାତ୍ୱିକ ହେଇକି ଭିତରକୁ ଯିବ, ଆଉ ଗୋଟେ ମାଳା ଆଣିକି ହରେ କୃଷ୍ଣ ହରିନାମ ଜପ କର। ଏଇ ବୟସ ପଳେଇଲା ଆଉ ବୟସ ଆସିବନି, ନିଜ କର୍ମକ୍ଷେତ୍ରରେ ବି ଯେ ସମସ୍ତେ ରୁହନ୍ତି, ତାପରେ ବି ଭଗବାନଙ୍କୁ ସମୟ ଦିଅ। ସେଇ ଭଗବାନଙ୍କ ପାଇଁ ବା ତୁମେ ଦୁନିଆକୁ ଆସିଛ, ସେ ଭଗବାନଙ୍କୁ କେମିତି ଭୁଲି ଯାଉଛ? ଭଗବାନ ଦେଖିଲ କରୋନା ଟାଇମ୍ରେ କ'ଣ ହେଲା, ଭଗବାନ ବିଜ୍ଞାନକୁ ବି ଓଲଟେଇ ଦେବେ, ସବୁକିଛି କରିଦେବେ, ସୂର୍ଯ୍ୟ ଚନ୍ଦ୍ର ତାରା ପବନ ଭଗବାନ ସାଇନ୍ସ ଦେଇନି, ଭଗବାନଙ୍କ ଉପରେ ବିଶ୍ୱାସ କର, ଭଗବାନଙ୍କୁ ଟିକେ ପ୍ରେ କର, ନୂଆ ବର୍ଷର ଆରମ୍ଭ ବହୁତ ଶୁଭ କାମରେ କର,
ସ୍ପିରିଚୁଆଲାଇଜର କର, ଯାହା ବି ଯେତିକି ଭୁଲ କରିଦେଇଛ କରିଦେଇଛ, ଆଜି ପାଖରୁ ଟ୍ରାଏ କର ସେସବୁକୁ ସୁଧାରିବା ପାଇଁ, ସୁଧାରିକି ଟିକେ ଭଲ ମଣିଷ ହବା ପାଇଁ ଟ୍ରାଏ କର। ଦିନକୁ ଏଟଲିଷ୍ଟ ଭଗବାନ 5 ମିନିଟ୍ ଲେଖା ଟାଇମ୍ ଦିଅ, ଦେଖିବ ଆର ବର୍ଷକୁ ଏଇ ଟାଇମ୍ ବେଳକୁ ମତେ ଆସିକି ଲେକ୍ଚର ଦେବ। ମୁଁ ଦେବିନି, ମୁଁ ବି ଆଗରୁ ବହୁତ ନାଚ ଗୀତ କରି ଧୁମଧାମ କରି ଉଡ଼େଇ ଦେଉଥିଲି, କ'ଣ କ'ଣ କରୁଥିଲି, କେତେ ମଡର୍ଣ୍ଣ ମଡର୍ଣ୍ଣ ଡ୍ରେସ୍ ପିନ୍ଧୁଥିଲି, କୁଆଡ଼େ କୁଆଡ଼େ ବୁଲୁଥିଲି, କ'ଣ କରୁଥିଲି, କିନ୍ତୁ ମୁଁ ଭଗବାନଙ୍କ ସହିତ ମୂଳରୁ ମାନେ କନେକ୍ଟେଡ୍ ଥିଲି। ଭଗବାନଙ୍କୁ ସବୁବେଳେ ଭକ୍ତି ମାଗେ, ମୁଁ ଆଉ କିଛି ମାଗେନି, ମୁଁ ଚାକିରି ବାକିରି ଏଟା ସେଟା, ଭଲ ବୟଫ୍ରେଣ୍ଡ, ଭଲ ହଜବେଣ୍ଡ, ଭଲ ସ୍ୱାମୀ, ଭଲ ପଇସା ଦିଅ ବୋଲି କେବେ ବି ମାଗେନି। ମୋ ଘର ଲୋକଙ୍କ ପାଇଁ ମାଗେ, ମୋ ନିଜ ପାଇଁ ଭକ୍ତି ମାଗେ। ସେଥିପାଇଁ ହିଁ ମୋତେ ଆଜି ଭଗବାନ ଭକ୍ତି ଦେଇଛନ୍ତି। ଆଉ ରାଧାକୃଷ୍ଣଙ୍କୁ ଭକ୍ତି ପାଇବା କାହା ଭାଗ୍ୟରେ ବହୁତ ସୌଭାଗ୍ୟ। ତାଙ୍କ ନଜରରେ ଯିଏ ଦେଖିବ ନା, ସିଏ ହେଉଛନ୍ତି ମୂଳ। ତାଙ୍କୁ ଧର, ଭଗବାନଙ୍କ ନାଁ ନିଅ, 2024 ବହୁତ ଖୁସିରେ ଯିବ। ଏତେ ଡିପ୍ରେସନ୍, ଏତେ ଏଇଟା ୟୋଗା, ଏଇଟା ସବୁ ପ୍ରକାର ମାଇଣ୍ଡ ବି କ୍ଲିୟର କରିବ, ବହୁତ ଶାନ୍ତି ଦେବ ତୁମକୁ ଭିତରୁ, ବହୁତ ଆଗକୁ ଯିବ। କ'ଣ ଭାବୁଛ, ଭଗବାନଙ୍କ ଉପରେ ଥରେ ଭରସା କରି ଦେଖିବନି, ଦେଖ ବହୁତ ଆଗକୁ ଯିବ। ରାଧେ ରାଧେ ହରେ କୃଷ୍ଣା। ମୁଁ ଭିଡ଼ିଓଟା ବହୁତ ବଢ଼େଇବା ପାଇଁ ଚାହୁଁନି, ଯେଉଁମାନେ ଦେଖୁଛ ନା ସେମାନେ ଟିକେ ଆଜି ରାତିରୁ ଟ୍ରାଏ କର, ଆଜି ଭଗବାନଙ୍କ ନାଁ, ଯେତେ ବି ପୂଜା ପର୍ବ ଆସୁଛି, ଯାହା ଆସୁଛି, ସବୁବେଳେ ଭଗବାନଙ୍କ ନାଁ ନେଇକି ନିଜର ଗୋଟେ ଦିନ ଷ୍ଟାର୍ଟ କର, ଦେଖିବ ବହୁତ ବଢ଼ିଆ ହବ। ନିଜେ ରାତି ସାରା ଯଦି ଦିୱାଲି ହଉ କି ଯାହା ବି ମନଉଛ, ନିଓ ରାତି ସାରା କୀର୍ତ୍ତନ କର, ଭଜନ କର ମନ୍ଦିର ସାମ୍ନାରେ, ସେ ତା ପରଦିନ ଯେଉଁ ଫଳଟା ମିଳିବ ନା, ସେଇଟା ତମେ ଜାଣିନ। ତମର ଯେଉଁ ହାଣ୍ଡି ଗୋଟେ ଅଛି ତମର ଯେଉଁ ଭଗବାନଙ୍କ ପାଖରେ, ସେଇ ଯେଉଁ ପୁଣ୍ୟ ହାଣ୍ଡିଟା ପୁରା ପୁରି ପୁରିଯିବ, ପାପ ହାଣ୍ଡିଟା ପୁରା କମିଯିବ। କାହିଁକି ପାପ ହାଣ୍ଡିଟାକୁ ପୁରଉଛ? ହରେ କୃଷ୍ଣା, ରାଧେ ରାଧେ। ମୁଁ ବଦଳି ଯାଇଛି, ମୁଁ ଏତେ ଖରାପ ହେଇକି ବଦଳି ଯାଇଛି, ମାନେ ତମେ କାହିଁକି ବଦଳି ପାରିବନି? ମୁଁ ବି ତ ବହୁତ ଖରାପ ଥିଲି, ମୁଁ ବି ତ ଚିକେନ ମାଛ ହାଣ୍ଡି ଆଖ୍ୟାସ ଭଳିଆ ଖାଇଯାଉଥିଲି, ମୁଁ ବି ତ ବଦଳିଲି ନା। ସମସ୍ତେ ଆମେ ବଦଳି ପାରିବା, ସମସ୍ତେ ବଦଳି ଯାଅ, ଭଲ ସହିତ ଖରାପ ଅଛି, ଆମେ ପଶୁ ନୁହଁ, ଆମେ ମଣିଷ। ହରେ କୃଷ୍ଣ, ରାଧେ ରାଧେ। ସବୁବେଳେ ରାଧା ନାଙ୍କ ମୁଣ୍ଡ ମୁହଁରେ ନିଅ, ହରେ କୃଷ୍ଣ ନାମ ଜପ କର, ଆଉ ଯାହା କହିବା କଥା କହୁଛି, ଆଉ ସମସ୍ତେ ବହୁତ ଭଲ ସପୋର୍ଟ କରୁଛ। ମୁଁ ତ ଭଗବାନ କହୁଛି, ମୋ ସବସ୍କ୍ରାଇବ ମାନେ ଯାହା ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ଭକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ତାଙ୍କର କିଛି ବି ନ ହଉ, ସେମାନେ ଭଲରେ ରୁହନ୍ତୁ, ଆଉ ସମସ୍ତେ ଭଗବାନଙ୍କୁ ମାନନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ଭଗବାନ ବିନା ଦୁନିଆରେ କିଛି ବି ନାହିଁ। ମୁଁ ଆଜି କିଛି ନ କରିବି କାହିଁକି ଖୁସିରେ ଅଛି, କେବଳ ଭଗବାନଙ୍କ ନାଁ ଜପ କରୁଛି ବୋଲି ହେଲା। ଭଗବାନଙ୍କ ପ୍ରତି ଭକ୍ତି କର, ଦେଖିବ ତମ ମୁହଁ ଅନ୍ତର ତମେ ଅଲଗା ପ୍ରକାର ଗ୍ରୋ କରିବ, ତମ ଛାତି ଭିତରେ ନା କେମିତି, ମାନେ ତମ ଭଗବାନ ତମ ଭିତରେ ହିଁ ବସିଯିବେ ଆସିକି, ଆଉ କିଛି ବାହାରେ କିଛି ରହିବନି। ତମେ ଯେଉଁ ଗୋଟେ ଖରାପ କରୁଥିବ ନା, ସେ ତମକୁ ସବୁବେଳେ ଭିତରେ ବସି ଗାଇଡ କରୁଥିବେ, ନାଇଁ ତୁ ଏଇଟା କନି, ଏଇଟା ସେଇଟା କନି, ଏଇଟା ଭୁଲ, ଏଇଟା ଠିକ। ସବୁବେଳେ ନାମ ଜପ କର, ନାମ ଜପ ବିନା କିଛି କରିହେବନି। ହରେ କୃଷ୍ଣ ମହାମନ୍ତ୍ର ଜପ କର, ନହେଲେ ହରେ କୃଷ୍ଣ ମହାମନ୍ତ୍ର ଜପ ନ କଲେ କିଛି ବି କରିହେବନି ଦୁନିଆରେ। ଛାଡ଼, ମୁଁ ଆଉ ଏତେ ତମକୁ ବୁଝେଇବିନି, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ନୂଆ ବର୍ଷ ସମସ୍ତେ ଭଲରେ କାଟନ୍ତୁ, ଆଉ ସ୍ପିରିଚୁଆଲାଇଜରେ କାଟନ୍ତୁ। କାହିଁକିନା ମୁଁ ଯଦି ବଦଳିଛି, କାହିଁକି ମୋ ସବସ୍କ୍ରାଇବର ମାନେ ବଦଳିବେନି, ମୋ ଫଲୋଅର୍ସ ମାନେ କାହିଁକି ବଦଳ, କାହିଁକି ମୋ ଭାଇ ଭଉଣୀ ମାନେ ବଦଳିବେ, କାହିଁକି ମୋ ଯେତେ ଜଣ ବି ମୋତେ ଦେଖୁଛନ୍ତି, କାହିଁକି ବଦଳିବେନି? ସମସ୍ତେ ବଦଳି ପାରିବେ, ଖାଲି ଚେଷ୍ଟା ଦରକାର। ରାଧେ ରାଧେ।